ଏପଟୁ ମାନେ ସେଠି ଏଠି ଗୋଟେ ଗୋଟେ ଲାଇନ୍ କରି ରଖୁଛନ୍ତି ଡ୍ରମ୍ଟାକୁ ମାଛ କୋଉ ପଟେ ରହିବ କଉ ଦୁଇଟା ଡ୍ରମ୍ କରିଦେଲା ଗୋଟେ ଡ୍ରମ୍ଟା କୋଉଠୁ କି ସେଥିରେ ଗୋଟେ ପଡ଼ିଛି ସେଥିରେ ବା ମାଗୁର ବଗିଛି ସବୁବେଳେ ଗୋଟେ କ'ଣ କଉ ପଡ଼ିଥିଲା ରାତିରୁ ଗୋଟିଏ କଉ ପଡ଼ିଛି ତା ଦେହରେ ପଡ଼ିନି ଆମେ ଏପଟୁ ବୁଲି ଗଲେ ଓଲା ଗଳା ଧରୁଛି ଓଲା ଗିହାକୁ ଆଉ ଗୋଟେ ଗୋଟେ ଗ୍ରାଉଣ୍ଡ ହେଇଛି କେରାଣ୍ଡି ତମର ତ ସବୁ ଯନ୍ତ୍ର ଅଛନ୍ତି ଏଥିରେ ସବୁ ମିକ୍ସିଂ ମାଛ ଜାଗାଲା ପୁରାଣ ମୁଣ୍ଡା ଆଣ ମେଞ୍ଜିଆ ସବୁ ଅଛନ୍ତି ମୁଁ ସବୁଥିରେ ପକଉଛି ସେ କଙ୍କଡ଼ା ରହୁନାହାନ୍ତି ଗୋଟେ କୁଆଡ଼େ ଗଲେ ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି କଙ୍କଡ଼ାଟା ଗାତ କରି ଭିତରେ ଅଛି କୋଉଠି କଙ୍କଡ଼ା ଗୋଟେ ଗାତ ଅଛି ହାତ ଅଛି ଚିହ୍ନ ପଡ଼ିଛି କଙ୍କଡ଼ା ଚାଲିଛି ପଶେଇ ଯାଇକି ଆଗରୁ ଯାଇନଥିଲେ ସବୁ ସିନା କୁଆଡ଼େ କ'ଣ ଲୀନ ହେଇଗଲେ ନହେଲେ ଆଗରୁ ଜାଗଲା ମୁଣ୍ଡା ଆଣ ତମେ କେମିତି ଦେଖିଲ ହେଇଠି ଯାଇଥିଲ ରାତିରେ ଆସିଲେ ଉଠିକି ଏଇଠି ଆଣିଥିଲେ ଲାଇନ୍ ଲାଗିବ ଖାଲି ଓଲା କୋଉଟା ଓଲା କୋଉ ଏଡ଼ିକି ଏଡ଼ିକି ଲୋହଣି ସେଇଟାରେ ମର୍ଚିନ୍ ଦେଖୁନ ଆଇଁଷ ପାଣି ଗୋଟେ ଷୋଳ ଅଛି ଗଲା ବର୍ଷ